ପ୍ରକୃତି ଯେତେବେଳେ ନିଜର କରାଳ ରୂପ ଧାରଣ କରିନିଏ, ସେତେବେଳେ ମଣିଷର ସମସ୍ତ ଶକ୍ତି ଓ କୌଶଳ ବିଫଳ ମାରିଯାଏ। ଗତ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶର ତିରୁପତିଠାରେ ହୋଇଥିବା ଭୟଙ୍କର ବନ୍ୟା ସମ୍ପର୍କରେ ତ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ଠିକ୍ ସେହିଭଳି ଭାବେ କିଛି ବର୍ଷ ତଳେ କେଦାରନାଥଠାରେ ହୋଇଥିବା ଜଳତାଣ୍ଡବ ସମ୍ପର୍କରେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଅବଗତ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଡ୍ୟାମ୍ ବିଷୟରେ ପର୍ଦ୍ଦାଫାଶ କରିବାକୁ ଯାଉଛୁ, ଯାହା ଏସିଆର ଦୀର୍ଘତମ ଡ୍ୟାମ୍ ଅଟେ ଏବଂ ଯାହା ହୀରାକୁଦ ଡ୍ୟାମ୍ ନାମରେ ସର୍ବବିଖ୍ୟାତ। ଭଗବାନ ନ କରନ୍ତୁ ଏ ଡ୍ୟାମ୍ଟି କେବେ ଭାଙ୍ଗିଯାଉ। ତେବେ ଯଦି ଏହା କେବେ ଭାଙ୍ଗିଯାଏ, ଏହାର ପରିଣାମ କ'ଣ ହେବ, ଆସନ୍ତୁ ଜାଣିବା। ହୀରାକୁଦ ଡ୍ୟାମ୍ ନିଜର ସାମର୍ଥ୍ୟ ଓ ଇତିହାସ ପାଇଁ ସର୍ବଦା ଆଲୋଚନାର ବିଷୟ ରହିଆସିଛି। ଯେପରିକି ହୀରାକୁଦ ଡ୍ୟାମ୍ରେ ଏବେ ମଧ୍ୟ ଅନେକ ହୀରା ଲୁଚି ରହିଛି ଏବଂ ଏହି ସମ୍ପର୍କରେ ବିଭିନ୍ନ ପ୍ରତ୍ନତତ୍ତ୍ୱବିତ୍ମାନେ ଦାବି କରିଥାନ୍ତି। ଏହି ଗୁପ୍ତ ହୀରା ସମ୍ପର୍କରେ ସମ୍ପୂର୍ଣ୍ଣ ରହସ୍ୟ ଜାଣିବା ପାଇଁ ଉପରେ ଥିବା I ବଟନକୁ କ୍ଲିକ୍ କରି ସେ ଭିଡ଼ିଓଟି ଆପଣ ଦେଖିପାରିବେ। ତେବେ ଯେତେବେଳେ କୌଣସି ବି ବିଶାଳକାୟ ଡ୍ୟାମ୍ ଭାଙ୍ଗିଯାଏ, ସେତେବେଳେ ଲକ୍ଷ ଲକ୍ଷ ଗ୍ୟାଲନର ଜଳ ଆଖି ପିଛୁଳାକେ ବନ୍ଧ ବାଡ଼ ଭାଙ୍ଗି ଭୟଙ୍କର ସୁନାମି ଆକାର ମାଡ଼ି ଆସିଥାଏ। ତାର ଗତିପଥରେ ଯିଏ ବି ଆସେ, ସେ ତାକୁ ଭସାଇ ନେଇଯାଏ। ଏହିଭଳି ପରିସ୍ଥିତିରେ ମଣିଷ ଚେଷ୍ଟା କରି ମଧ୍ୟ ଏଥିରୁ ବର୍ତ୍ତି ପାରିବ ନାହିଁ, କାରଣ ବାସ୍ କିଛି କ୍ଷଣ ମଧ୍ୟରେ ଏହା ମାଡ଼ି ଆସିଥାଏ ଏବଂ ଭାବିବାକୁ ମଧ୍ୟ ସମୟ ନଥାଏ। ଯଦି କେବେ ଏହି ପରିସ୍ଥିତି ହୀରାକୁଦ ବନ୍ଧରେ ଦେଖାଯାଏ, ତେବେ ସମ୍ବଲପୁର ଓ ପଡ଼ୋଶୀ ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ଅଦିନରେ ମାଡ଼ି ଆସିବ। ବିରାଟକାୟ ଅତଡ଼ା ଖସି ରାସ୍ତା ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଯିବ। କାରଖାନାମାନଙ୍କର କେମିକାଲ ଅବଶିଷ୍ଟାଂଶ ଓ ଅନ୍ୟ ବିଷାକ୍ତ ପଦାର୍ଥ ପାଣି ସୁଅରେ ମିଶିଯାଇ ସେହିସବୁ ଅଞ୍ଚଳକୁ ବିଷାକ୍ତ ଓ ପ୍ରଦୂଷିତ କରିଦେବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ତେଣୁ ଯଦି କେବେ ହୀରାକୁଦ ବନ୍ଧ ଭାଙ୍ଗିଯାଏ, ତାହେଲେ ମହାନଦୀ ଓ ତାର ଶାଖା ନଦୀରେ ଯାଇଥିବା ସହରମାନଙ୍କରେ, ଯେପରିକି କଟକ, ଭୁବନେଶ୍ୱର, ସୋନପୁର, ସମ୍ବଲପୁର ଭଳି ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେବ, ଯାହାକୁ ମୁକାବିଲା କରିବା ସରକାରଙ୍କ ପାଇଁ ଏକ କାଠିକର ପାଠ ହୋଇଯିବ ଏବଂ କେତେ ଯେ ଧନଜୀବନ ନଷ୍ଟ ହେବ, ତାର କଳ୍ପନା ମଧ୍ୟ କରିବ ନାହିଁ। ହୀରାକୁଦ ବନ୍ଧ ଅଲମୋଷ୍ଟ 589 କୋଟି କ୍ୟୁବିକ୍ ମିଟରର ଜଳକୁ ଅଟକାଇବାକୁ କ୍ଷମତା ରଖିଥାଏ। ତେବେ ଯେତେବେଳେ ଏତେ ବିଶାଳକାୟ ଜଳରାଶି ଏକାଥରକେ ମାଡ଼ି ଆସିବ, ସେତେବେଳର ଦୃଶ୍ୟ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ସମ୍ବଲପୁର ସହର। 1975 ମସିହାରେ ଚୀନର ଏକ ଭୟଙ୍କର ବାତ୍ୟା ଯୋଗୁଁ ଏକ ଡ୍ୟାମ୍ ଭାଙ୍ଗି ଯାଇଥିଲା ଏବଂ ଚୀନର ଅଫିସିଆଲ ରିପୋର୍ଟ ଅନୁସାରେ 1,70,000 ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ତେବେ ଏହାଠାରୁ ଅଧିକ ମୃତ୍ୟୁବରଣ କରିଥିବେ। ହୀରାକୁଦ ବନ୍ଧ ଓଡ଼ିଶା ସମେତ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ବିଦ୍ୟୁତ୍ ଶକ୍ତି ଯୋଗାଇ ଆସିଥାଏ। ତେବେ ଯଦି ଏହି ଡ୍ୟାମ୍ଟି କେବେ ଭାଙ୍ଗିଯାଏ, ଏହା ଉପରେ ବିଦ୍ୟୁତ୍ ଶକ୍ତି ପାଇଁ ନିର୍ଭର କରୁଥିବା ରାଜ୍ୟଗୁଡ଼ିକ, ଯେପରିକି ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡର ଅନେକ କାରଖାନା ଓ ସହରାଞ୍ଚଳ ଅଚଳ ହୋଇ ରହିଯିବ ଏବଂ କିଛି ଦିନ ପାଇଁ ଅନ୍ଧାରରେ ବୁଡ଼ି ରହିବ। ଚାଷୀ ଭାଇର ସୁନା ଫଳ ଥିବା ଚାଷ ଜମିଗୁଡ଼ିକ ଆଖି ପିଛୁଳାକେ ଉଜୁଡ଼ିଯିବ। ବିଶାଳକାୟ ବୃକ୍ଷ ସବୁ ଉପାଡ଼ିଯିବ ଏବଂ ଏହା ଏକ ସୁନାମିର ଭ୍ରମ ସୃଷ୍ଟି କରିବ। ତେବେ ଏହିସବୁ ଥିଲା ହୀରାକୁଦ ଡ୍ୟାମ୍ ଭାଙ୍ଗିଗଲେ ତାର ପରିଣାମର କାଳ୍ପନିକ ପରିଭାଷା। ମା ସମଲେଇଙ୍କ ପାଖରେ ଏତିକି ପ୍ରାର୍ଥନା, ଏଭଳି ଦିନ କାହା ଜୀବନରେ କେବେ ମଧ୍ୟ ନ ଆସୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ଆହୁରି ଅନେକ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।